ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ ଏବଂ ଆମେ 2021 ପଠାଣି ସାମନ୍ତର ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ ଏବଂ ତୁମକୁ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି ଯେ ଆମେ 52 ପାର୍ଟ ଅଲରେଡ଼ି ଆଲୋଚନା କରିଦେଇଛେ ସବୁଦିନ ସନ୍ଧ୍ୟା 5:30 ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ କରିକି ଏବଂ ୱାନ୍ କ୍ୱେଶ୍ଚିନ୍ ୱାନ୍ ଭିଡ଼ିଓର 108 ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିକି ମଧ୍ୟ ଆମେ ପ୍ଲେଲିଷ୍ଟ ଦୁଇଟା ତିଆରି କରିଦେଇଛୁ। ୱାନ୍ କ୍ୱେଶ୍ଚିନ୍ ୱାନ୍ ଭିଡ଼ିଓ ପାଇଁ ଗୋଟେ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି ଏବଂ ଆମର ଯେଉଁ ସବୁଦିନ ସନ୍ଧ୍ୟା 5:30 ଲାଇଭ୍ ହୁଏ କ୍ଲାସ୍ଟି ତା'ର ମଧ୍ୟ ସବୁ ପାର୍ଟକୁ ନେଇ ଗୋଟେ ପ୍ଲେଲିଷ୍ଟ କରିଦିଆଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନ ସେମାନେ ମଧ୍ୟ ଆମ ଚ୍ୟାନେଲ୍ର ପ୍ଲେଲିଷ୍ଟକି ଯାଇକି ଗୋଟି ଗୋଟି କରିକି ସବୁ ପାର୍ଟକୁ ଦେଖିଦେଇପାରିବ। କିନ୍ତୁ ତୁମକୁ କୁହାହେଉଛି ଯେ ଯେମିତି ମୁଁ ତୁମକୁ କହିଥିଲି ପରୀକ୍ଷାର ଜଷ୍ଟ ପୂର୍ବ ଦିନ ସନ୍ଧ୍ୟା ପୂର୍ବରୁ ମୁଁ ସିଲେକ୍ଟେଡ଼୍ 100 କୋଶ୍ଚିନ୍ର PDFର ଲିଙ୍କ ଦେଇଦେବି। ସେଇଥିପାଇଁ ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ 500+ କୋଶ୍ଚିନ୍ ଆଲୋଚନା କରିଛୁ ସେ 52 ପାର୍ଟରେ ଏବଂ ୱାନ୍ କୋଶ୍ଚିନ୍ ୱାନ୍ ଭିଡ଼ିଓରେ 108 କୋଶ୍ଚିନ୍ ଆଲୋଚନା କରିଛୁ। ତା ଭିତରୁ 100 ମୋଷ୍ଟ ସିଲେକ୍ଟେଡ଼୍ କୋଶ୍ଚିନ୍ ଆମେ ବାଛିଛୁ ଯେଉଁଟା ତୁମର କାଲି ପରୀକ୍ଷା ପାଇଁ ନିଶ୍ଚିନ୍ତ ରୂପେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି। ତେଣୁ ତୁମେ ନିଶ୍ଚିନ୍ତ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯିବ ଏବଂ ସେଠି ଲିଙ୍କ ସେୟାର କରାହେଇଥିବ PDFର 100 ପାଖାପାଖି କୋଶ୍ଚିନ୍ର PDF ଲିଙ୍କ ଆଭେଲେବୁଲ୍ ଅଛି। ତାକୁ କ୍ଲିକ୍ କରିକି ତୁମେ ଯେଉଁ ସବୁ କୋଶ୍ଚିନ୍କୁ ମୁଁ ଦେଇଛି ଲିଙ୍କରେ ଉପରେ ଆଇ ବଟନ୍କୁ କ୍ଲିକ୍ କରିକି ମଧ୍ୟ ମୁଁ ଚେଷ୍ଟା କରିବି ସେଠି ଲିଙ୍କ ଦେବା ପାଇଁ। ସେ ସବୁ କୋଶ୍ଚିନ୍କୁ ଟିକିନିକି କଷିଦେବ ଆଜି ରାତି ଶୋଇବା ପୂର୍ବରୁ ଯେମିତି ତୁମର କନଫିଡେନ୍ସ ହାଇ ହୋଇଯିବ ପରୀକ୍ଷା ହଲ୍ରେ ଏବଂ ତୁମେ ବହୁତ ଭଲ ପରୀକ୍ଷାରେ କରିବ। ତେଣୁ ନିଶ୍ଚିନ୍ତ ଆଜି ରାତି ଶୋଇବା ପୂର୍ବରୁ 100% ଚେଷ୍ଟା କରିବ ଯେତେଟା କୋଶ୍ଚିନ୍ ସିଲେକ୍ଟେଡ଼୍ ଦିଆହେଇଛି ସବୁକୁ ଥରେ ଆଟଲିଷ୍ଟ ପ୍ରାକ୍ଟିସ୍ କରିଦେବ ଏବଂ ସବୁ କୋଶ୍ଚିନ୍ ଯାହା ସବୁ ମୁଁ ଦେଇଛି ସବୁ ଗୋଟି ଗୋଟି କରିକି ଆଲୋଚନା ହୋଇଛି ଆମର ସେ 52 ପାର୍ଟ ଏବଂ ୱାନ୍ କୋଶ୍ଚିନ୍ ୱାନ୍ ଭିଡ଼ିଓର ପାର୍ଟରେ। ଯେଉଁ କୋଶ୍ଚିନ୍ରେ ଡାଉଟ୍ ରହିବ ତୁମେ ଆମ ଭିଡ଼ିଓକୁ ଦେଖିକି କମ୍ସେ କମ୍ ୱାନ୍ କୋଶ୍ଚିନ୍ ୱାନ୍ ଭିଡ଼ିଓ ଯେଉଁ ରହିଛି 108 କୋଶ୍ଚିନ୍ ତାକୁ ତ ଆଜି ରାତିରେ କମ୍ପ୍ଲିଟ୍ ସାରିଦେବ ଏବଂ ଏହା ସହିତ ଏହାକୁ ପ୍ରାକ୍ଟିସ୍ କରିବ। ଆଇ ହୋପ୍ ତୁମେ ବହୁତ କିଛି ସାହାଯ୍ୟ ଆମର ମିଳିବ ତ ଆମେ ଦେବୁ ତୁମକୁ ବହୁତ ଚେଷ୍ଟା ଆମେ ତରଫରୁ ଚଲେଇଛୁ ବହୁତ କିଛି ସାହାଯ୍ୟ ମିଳିବ ତୁମକୁ ନିଶ୍ଚିନ୍ତ ଏ PDF କୋଶ୍ଚିନ୍ ଯଦି ତୁମେ ସଲ୍ଭ କରିଦିଅ। ତଥାପି ଯଦି କିଛି କହିବାର ଅଛି ଆଜି ରାତି ସୁଦ୍ଧା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ବତେଇ ପାରିବ। ତେଣୁ ନିଶ୍ଚିନ୍ତ ଯାଅ ଲିଙ୍କ ଓପନ୍ କର ଏବଂ ଲିଙ୍କ ଓପନ୍ କରିସାରିକି ତୁମେ ଆରାମସେ ସେ କୋଶ୍ଚିନ୍ ସବୁକୁ ବସିକି ଆଜି ରାତିରେ ସଲ୍ଭ କରିକି ହିଁ ବେଡ଼୍କୁ ଶୋଇବା ପାଇଁ ଯିବ ଏବଂ କାଲି ପାଇଁ ସମସ୍ତଙ୍କୁ ୱାନ୍ସ ଏଗେନ୍ ଭେରି ଭେରି ବେଷ୍ଟ ଅଫ୍ ଲକ୍। ନିଶ୍ଚିନ୍ତ ରୂପେ ବହୁତ ଭଲ କରିବ ଆଶା ଅଛି ଏବଂ ଆସିକି କାଲି 2 ବେଳକୁ ଆମେ ଲାଇଭ୍ ଆସିବା। କାଲି ଠିକ୍ 2 ବେଳେ ଆମେ ଲାଇଭ୍ ଆସିବା ତୁମର କମେଣ୍ଟ ପଢ଼ିବା ପାଇଁ। ହଁ, କେବଳ କନଭରସେସନ୍ କ୍ଲାସ୍ ହେବ ଯେଉଁଠି ଆମେ ଆଲୋଚନା କରିବା ତୁମର କେମିତି କ'ଣ ହେଇଛି ପରୀକ୍ଷା। କାଲି ନିଶ୍ଚିନ୍ତ 2 ଆସିବ ଲାଇଭ୍ ଆଜି ସନ୍ଧ୍ୟା 5:30। ଆଜିର ଶେଷ 2021 ପୂର୍ବର ଯେଉଁ ପଠାଣି ସାମନ୍ତର ଶେଷ ଲାଇଭ୍ କ୍ଲାସ୍ ଆଜି ସନ୍ଧ୍ୟା 5:30 ହେବ। ତାପରେ ତୁମକୁ ଛାଡ଼ି ଦିଆଯିବ ସେଲ୍ଫ ପ୍ରିପେୟାର ପାଇଁ। କିନ୍ତୁ ମୁଁ ଟିପ୍ସ ଦେବା ପାଇଁ ଗୋଟେ 9 ପୂର୍ବରୁ ଗୋଟେ ଭିଡ଼ିଓ କରିବି ତୁମକୁ ଟିପ୍ସ ଦେବା ପାଇଁ, ସେଇଟାକୁ ନିଶ୍ଚିନ୍ତ ଦେଖିବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। କାଲି ଅପରାହ୍ନ 2 ଦେଖା ହେବା ଲାଇଭ୍। ତୁମେ ନିଜର ମତାମତ ଦେବ ପରୀକ୍ଷାରେ କେମିତି କ'ଣ କରିଛ। ଥ୍ୟାଙ୍କ ୟୁ।